ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଶ୍ରୀ ସତ୍ୟଜିତ ନାୟକ, ଜ୍ୟୋତିର୍ବିଦ ତଥା ବାସ୍ତୁବିଦ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ମା କାଳୀ ଆଷ୍ଟ୍ରୋ ବାସ୍ତୁ। ମୁଁ ମୋର କ୍ୟାରିୟର ବା ପ୍ରଫେସନ୍ ଜ୍ୟୋତିଷ, ଆଷ୍ଟ୍ରୋଲୋଜି କଲା ଦିନଠାରୁ ଗୋଟେ ଛୋଟ ପିରିୟଡ଼ ହେଲେ ମଧ୍ୟ ତା ଭିତରେ ଗୋଟିଏ କୋଶ୍ଚିନ୍ ରିପିଟ୍ ହୁଏ, ସାର୍, କି ମୋର ଏଜ୍ ଅଧିକ ହେଲାଣି, ମ୍ୟାରେଜ୍ କାହିଁକି ଲେଟ୍ ହେଉଛି? ମୋର ଏକ ସର୍ଟ ଟର୍ମ ପିରିୟଡ଼ ଆଷ୍ଟ୍ରୋଲୋଜି କ୍ୟାରିୟରରେ ହେଲେ ମଧ୍ୟ ଅନେକ ଏଇ କୋଶ୍ଚିନ୍ଟି ରିପିଟ୍ ହୁଏ, ସାର୍, ମୋ ମ୍ୟାରେଜ୍ କାହିଁକି ଲେଟ୍ ହେଉଛି ଆଜ୍ ୟୁଜୁଆଲ୍ ଏଜ୍ ଠାରୁ? ତେଣୁ ମୁଁ ସ୍ଥିର କରିଛି, ଆଜି ସେଇ ବିଷୟରେ ଆଲୋଚନା କରିବା। ଜାତକରେ ବା ବ୍ୟକ୍ତିର କାହିଁକି ମ୍ୟାରେଜଟି ଲେଟ୍ ହୁଏ, ତାହା ଆମେ ଜାତକରୁ ବିଚାର କରିବା। ମୁଁ କିଛି ଆପଣମାନଙ୍କୁ ସୂତ୍ର କହିବି, ଆପଣ ନିଜ ଜାତକ ଦେଖି ମଧ୍ୟ ଜାଣିପାରିବେ ମ୍ୟାରେଜ କାହିଁକି ଲେଟ୍ ହୁଏ, ତାହା ଆମେ ଜାତକରୁ ଆଜି ଦେଖିବା। ମୁଖ୍ୟତଃ ବିବାହ ବିଳମ୍ବ ହେବାର କାରଣ ଦେଖିବାକୁ ହେଲେ ଆମକୁ ପାଞ୍ଚଟି ଘର, ଯେମିତି ଆଷ୍ଟ୍ରୋଲୋଜିରେ କୁଣ୍ଡଳୀରେ 12ଟି ଘର ଥାଏ, ତା ଭିତରୁ ଆମକୁ ମୁଖ୍ୟତଃ ବିବାହ ବିଳମ୍ବ ହେଲେ ଆମକୁ ପାଞ୍ଚଟି ଗୃହ ଦେଖିବାକୁ ପଡ଼ିବ। ତାହା ହେଲା ପ୍ରଥମ ବା 1 ନମ୍ବର ଘର, ଯାହାକୁ ଆମେ ଲଗ୍ନ ଭାବ କହିଥାଉ। ବିବାହ ପାଇଁ ନିଜ ବା ଲଗ୍ନ ଭାବକୁ ଦେଖିବା ନିହାତି ଆବଶ୍ୟକ ଅଟେ। ତାପରେ ଆମେ ଯାହାକୁ କୁଟୁମ୍ବ ଭାବ କହିଥାଉ, ଦ୍ୱିତୀୟ ଘରକୁ ମଧ୍ୟ ଦେଖିବା ଆବଶ୍ୟକ ଅଟେ। ତା ସହିତ ସୁଖ ସୁବିଧାର ଘର ତଥା ଚତୁର୍ଥ ଘରକୁ ଦେଖିବାକୁ ମଧ୍ୟ ଆବଶ୍ୟକ ଅଟେ। ତା ସହିତ ସପ୍ତମ ସ୍ଥାନ, ଯାହାକି ଲାଇଫ ପାର୍ଟନର ସ୍ଥାନ, ଜାୟାର ସ୍ଥାନ ବୋଲି ଆମେ କହିଥାଉ, କୁଣ୍ଡଳୀରେ ସପ୍ତମ ଗୃହ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଏବଂ ତା ସହିତ ଏକାଦଶ ଘର, ଯାହାକି ଆମ ଇଚ୍ଛାପୂର୍ତ୍ତିର ଘର ହେଇଥାଏ, ଏକାଦଶ ଗୃହ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଆମେ ଆନାଲାଇଜ କରିବା ପୂର୍ବରୁ ଦେଖିବା ଜାତକରେ ବିଳମ୍ବ ବିବାହ ହେବାର କାରଣ। ତେଣୁ ଏଇ ପାଞ୍ଚଟି ଗୃହ ଆମକୁ ଦେଖିବାକୁ ପଡିବ, ତଥା 1, 2, 4, 7 ଏବଂ ଏକାଦଶ ଗୃହଟିକୁ ଆମକୁ ଦେଖିବାକୁ ପଡିବ କୁଣ୍ଡଳୀରେ। ଗ୍ରହ କଥା ଆମେ ଯଦି ଦେଖିବା, ଝିଅ ମାନଙ୍କର ବୃହସ୍ପତି କାରକ ପ୍ଲାନେଟ ଅଟନ୍ତି ମ୍ୟାରେଜ ପାଇଁ ଏବଂ ପୁଅ ମାନଙ୍କର ଶୁକ୍ର କାରକ ପ୍ଲାନେଟ ଅଟନ୍ତି ମ୍ୟାରେଜ ପାଇଁ। ଗ୍ରହମାନଙ୍କ ଭିତରେ ମଙ୍ଗଳ ମଧ୍ୟ ସେହିପରି କାରକ ଗ୍ରହ ଅଟନ୍ତି। ଲଗ୍ନ କୁଣ୍ଡଳୀ ଅନୁସାରେ ଆମେ ଲଗ୍ନ ଭାବ, ଦ୍ୱିତୀୟ ଭାବ, ଚତୁର୍ଥ, ସପ୍ତମ, ଏକାଦଶ, ଯେମିତି କହିଥିଲି, ପଞ୍ଚମ ଗୃହ ଦେଖିବାକୁ ପଡିବ। ତାର ମାଲିକ ଯିଏ ହେଲେ ମଧ୍ୟ ସେଇ ଅନୁସାରେ ଆମକୁ କାଲକୁଲେସନ ବା ଆନାଲାଇଜ କରିବାକୁ ପଡିବ। ତେବେ ମୁଁ ସୂତ୍ର ଗୁଡିକ କହୁଛି, ଆପଣ ଆପଣଙ୍କ ଜାତକ ଖୋଲି ଦେଖିପାରିବେ। ଯଦି ଆପଣଙ୍କର ରାଶିର ସ୍ୱାମୀ କିମ୍ବା ଲଗ୍ନର ସ୍ୱାମୀ ଦ୍ୱାଦଶ ଭାବରେ ଥାନ୍ତି, ତେବେ ଆପଣଙ୍କର ମ୍ୟାରେଜ ଲେଟ୍ ହେବାର ସମ୍ଭାବନା ଥାଏ। କାରଣ ଆଷ୍ଟ୍ରୋଲୋଜିରେ 6, 8, 12 ଘରକୁ କୁସ୍ଥାନ ବା ଦୁସ୍ଥାନ କୁହାଯାଏ, ଖରାପ ସ୍ଥାନ କୁହାଯାଏ। ଯଦି ଲଗ୍ନ ବା ରାଶି ସ୍ୱାମୀ ଦ୍ୱାଦଶ ଭାବରେ ରୁହନ୍ତି, ତେବେ ଆପଣଙ୍କର ମ୍ୟାରେଜ ଲେଟ୍ ହେବାର ଚାନ୍ସେସ୍ ଥାଏ। ଗୋଟେ ସୂତ୍ର ହଉଛି, ଯଦି ସପ୍ତମେଶ ଅଷ୍ଟମରେ ଆଉ ଅଷ୍ଟମେଶ ସପ୍ତମରେ ଥାନ୍ତି, ତେବେ ମଧ୍ୟ ଆପଣଙ୍କ ମ୍ୟାରେଜ ଲେଟ୍ ହେବାର ଚାନ୍ସେସ୍ ଥାଏ। କାରଣ ସପ୍ତମ ସ୍ଥାନ ଆପଣଙ୍କ ଜାୟା ସ୍ଥାନ ଏବଂ ଅଷ୍ଟମ ସ୍ଥାନକୁ ଆମେ କୁସ୍ଥାନ ବୋଲି କହିଥାଉ। ଅଷ୍ଟମ ସ୍ଥାନ ଶ୍ୱଶୁର ଘର ସ୍ଥାନ ମଧ୍ୟ ଅଟେ। କିନ୍ତୁ ଯଦି ପରିବର୍ତ୍ତନ ହେଇଥାଏ, ସପ୍ତମେଶ ଅଷ୍ଟମରେ ଏବଂ ଅଷ୍ଟମେଶ ସପ୍ତମରେ ଥାନ୍ତି, ତେବେ ମ୍ୟାରେଜ ଲେଟ୍ ହେବାର ମଧ୍ୟ ଚାନ୍ସେସ୍ ଥାଏ। ଯେମିତି ମୁଁ ଆପଣଙ୍କୁ କହି ରଖୁଛି, ସପ୍ତମ ସ୍ଥାନ ହଉଛି ଜାୟାର ସ୍ଥାନ, ପାର୍ଟନର ସ୍ଥାନ। ତେଣୁ ସପ୍ତମେଶ ଯଦି ପାପ କ୍ରୂର ଦୃଷ୍ଟିରେ ଥାନ୍ତି ବା ଯୁକ୍ତି ହେଇଥାନ୍ତି, ପାପ ଗ୍ରହ ବା କ୍ରୂର ଗ୍ରହଙ୍କ ଯୁକ୍ତି ବା ଦୃଷ୍ଟିରେ ଥିଲେ, ତେବେ ମଧ୍ୟ ବିବାହ ବିଳମ୍ବ ହୁଏ। ତାହା ସହିତ ଯଦି ସପ୍ତମେଶ ନୀଚରେ ରହିଲେ କିମ୍ବା ସପ୍ତମେଶ ଅସ୍ତ ହେଇଗଲେ, ଡିଗ୍ରୀ ୱାଇଜ କମ ରହିଲେ କିମ୍ବା ବୃଦ୍ଧ ଅବସ୍ଥା ହେଇଗଲେ, ତେବେ ମଧ୍ୟ ମ୍ୟାରେଜ ଆପଣଙ୍କର ବିଳମ୍ବ ହବାର ଚାନ୍ସେସ୍। ଯେମିତି ମୁଁ ଆପଣଙ୍କୁ କହିଥିଲି, କାରକ ପ୍ଲାନେଟ ଝିଅର ଏବଂ ପୁଅର ଶୁକ୍ର, ଝିଅର ବୃହସ୍ପତି ଅଟନ୍ତି। ତେଣୁ ଯଦି ବୃହସ୍ପତି ଓ ଶୁକ୍ର ଉଭୟ ଯଦି ବକ୍ରି ଥାନ୍ତି, ଯଦି ରେଟ୍ରୋଗେଟ୍ ବା ବକ୍ରି ଥାନ୍ତି, ତେବେ ମଧ୍ୟ ବିବାହ ବିଳମ୍ବ ହୁଏ। ଆପଣଙ୍କ କୁଣ୍ଡଳୀ ଯଦି ମାଙ୍ଗଳିକ ଥାଏ, ତେବେ ମଧ୍ୟ ଚାନ୍ସେସ୍ ଥାଏ ଆପଣଙ୍କର ବିବାହ ବିଳମ୍ବ ହେବାର। ଯଦି ଶନିଙ୍କ ଦୃଷ୍ଟି ଶୁକ୍ରଙ୍କ ଉପରେ ଥାଏ, ତେବେ ମଧ୍ୟ ଆପଣଙ୍କ ବିବାହ ବିଳମ୍ବ ହେବାର ସମ୍ଭାବନା ଥାଏ। ଯଦି ଶନି ପଞ୍ଚମ ଭାବରେ କିମ୍ବା ସପ୍ତମ ଭାବରେ ଥାଆନ୍ତି, ତେବେ ଜଣେ ମହିଳାର ବିବାହ ବିଳମ୍ବ ହେବାର ଚାନ୍ସେସ୍ ଥାଏ। କାରଣ ପଞ୍ଚମ ଭାବରେ ଶନି ଥାଇ ତୃତୀୟ ଦୃଷ୍ଟିରେ ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି, କିମ୍ବା ସେ ଯଦି ସପ୍ତମ ଭାବ ରହୁଛନ୍ତି, ଯେହେତୁ ସପ୍ତମ ଭାବ ଜାୟାର ସ୍ଥାନ ବା ପତ୍ନୀର ସ୍ଥାନ ବା ପତିଙ୍କ ସ୍ଥାନ, ତେଣୁ ଯଦି ଶନି ସେଠି ଥାନ୍ତି ପଞ୍ଚମ ବା ସପ୍ତମରେ, ତେଣୁ ବିବାହ ବିଳମ୍ବ ହୋଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ସପ୍ତମ ଘରେ ପାପ ବା କ୍ରୁର ଗ୍ରହ ରୁହନ୍ତି, ତେବେ ମଧ୍ୟ ଆପଣଙ୍କ ବିବାହ ବିଳମ୍ବ ହବାର ଚାନ୍ସେସ୍ ଥାଏ। ଆପଣଙ୍କ କୁଣ୍ଡଳୀରେ ଯଦି ରବି ଚନ୍ଦ୍ର ଏକତ୍ର ହୋଇ ଗୋଟିଏ ଭାବରେ ଥାନ୍ତି ବା ଗୋଟିଏ ଘରେ ଥିଲେ, ତେବେ ଆପଣଙ୍କ ବିବାହ ବିଳମ୍ବ ହବାର ଚାନ୍ସେସ୍ ମଧ୍ୟ ଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ଶୁକ୍ର ବା ବୃହସ୍ପତି ଅସ୍ତ ଥାନ୍ତି, ନିଚ ଥାନ୍ତି ବା ଡିଗ୍ରୀ ୱାଇଜ ପାୱାରରେ ନଥାନ୍ତି, ତେବେ ମଧ୍ୟ ଆପଣଙ୍କ ବିବାହ ବିଳମ୍ବ ହବାର ଚାନ୍ସେସ୍ ଥାଏ। ଏଇ ଯୋଉ ସୂତ୍ରମାନ କହିଲି, ଏଇ ସୂତ୍ରକୁ ସବୁ ଗୁଡାକ ଆନାଲାଇଜ କରିବାକୁ ପଡିବ। ଗ୍ରହ ମାନଙ୍କର ଡିଗ୍ରୀ ବଳ ଦେଖିବାକୁ ପଡିବ। ଆପଣ D9 chart ମଧ୍ୟ ଆନାଲାଇଜ କରିବା ଆବଶ୍ୟକ। ଗ୍ରହ ମାନଙ୍କର ଦିଗ ବଳ ଦେଖିବାକୁ ପଡିବ। ଷଡ଼ବଳ ଦେଖି ଏସବୁ ବିଚାର କରିବା ନିହାତି ଆବଶ୍ୟକ ହୋଇଥାଏ। ତେବେ ଯଦି ଆପଣଙ୍କ ବିବାହ ବିଳମ୍ବ ହେଉଛି, ଉଚିତ ଜ୍ୟୋତିର୍ବିଦଙ୍କୁ ଆପଣଙ୍କ କୁଣ୍ଡଳୀ ଦେଖାଇ କୋଉ କାରଣ ପାଇଁ, କୋଉ ଗ୍ରହଙ୍କ ପାଇଁ, କୋଉ ଭାବ, କୌଣସି ଘର ପାଇଁ ଯଦି ଆପଣଙ୍କର ବିବାହ ବିଳମ୍ବ ହେଉଛି, ତେବେ ସେଇ ପ୍ଲାନେଟ ପାଇଁ ଆପଣଙ୍କ ରିମେଡିଜ କରେଇ, ଆପଣଙ୍କ ପ୍ରତିକାର କରେଇ ଆପଣଙ୍କ ବିବାହ କରେଇ ପାରିବେ। ଏବଂ ପ୍ଲେସମେଣ୍ଟ ଦେଖିବା ଆବଶ୍ୟକ। ଗ୍ରହମାନଙ୍କ ଡିଗ୍ରୀ ବଳ, ସବୁ ଦିଗକୁ ଆମେ ବିଚାର କରି ଏହାକୁ ପ୍ରତିକାର ଦବା ଉଚିତ। ଅନ୍ୟଥା ଯଦି ଆମେ କୌଣସି ଭୁଲ ପ୍ରତିକାର ଦଉଛନ୍ତି, ତେବେ କୌଣସି ଉପକାର ହୋଇନଥାଏ, ବରଂ କ୍ଷତି ହୋଇଥାଏ ଜାତ ବ୍ୟକ୍ତିଙ୍କର। ତେଣୁ ମୁଁ ଅନୁରୋଧ କରିବି, ଜାତକ ବିଚାର କରି ଠିକ ରୂପେ ତାଙ୍କ ପ୍ରତିକାର ଦେଲେ ଠିକ ହେଇପାରିବ। ସବୁ ଜିନିଷ ଆମେ ଜାତକରୁ ପାଇପାରିବା। ଉଚିତ ବିଚାର କରିବା ଆବଶ୍ୟକ। ସବୁ ଦିଗକୁ ଆମେ ଦେଖି ବିଚାର କରିବା ଆବଶ୍ୟକ। ଏବେ ଯଦି ଆପଣଙ୍କ ବିବାହ ମଧ୍ୟ ବିଳମ୍ବ ହେଉଛି, ଆପଣଙ୍କ କୁଣ୍ଡଳୀ କାଢି ଦେଖନ୍ତୁ। ଯଦି ଏଇ ସବୁ ଯୋଗ ବା ଏଇ ସବୁ ସୂତ୍ର ଯୋଉଗୁଡି କହିଲି ଆପଣଙ୍କ କୁଣ୍ଡଳୀ ମଧ୍ୟ ଅଛି, ତାହାର ପ୍ରତିକାର କରାନ୍ତୁ। ନିଶ୍ଚିତ ଭାବେ କୃପାରୁ ତାହା ନିଶ୍ଚିତ ସଫଳ ହେବ। ଆଜିର ଯାହା ବି ଥିଲା ଲେଟ୍ ମ୍ୟାରେଜ ଉପରେ ବା ବିଳମ୍ବ ବିବାହ ଉପରେ ଯାହା ବି ସୂତ୍ର ମୁଁ ଆପଣମାନଙ୍କୁ ଜଣେଇଲି, ପୁଣି ମୁଁ ଆଉ ଏକ ନୂଆ ଟପିକ ଉପରେ ନେଇ ଆସିବି। ତେଣୁ ସେଠି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାଳୀ, ଜୟ ଶ୍ରୀ ଶନିଶ୍ଚରାୟ ନମଃ।